हेलो फ्रेंड्स, ओडिया कर्णर यूट्यूब चैनल रे आपण मानंकु बहुत बहुत स्वागत। आज शनिवार सकाळर किछि ताजा खबर फटाफट देखि नियंतु। राज्य रे गतकाली कोरोना रो सुस्थ हेले 535 आक्रांत, खोर्धा जिल्ला रो सर्वाधिक 283। राज्य रे गतकाली कोरोना भाइरस महामारी रो 535 जण आक्रांत सुस्थ होईछंती। खोर्धा जिल्ला रो एथरे 283 जण अछंती। एथि सहित राज्य रे कोरोना रो सुस्थ होइतिबा मोट आक्रांतक संख्या 1,21,180 रे पहुंचिछि। राज्य स्वास्थ्य और परिवार कल्याण विभाग पक्षर यह सूचना दी जा। स्वास्थ्य विभाग सूचना अनुसार कटक जिलूर गतकाली 48 जन आक्रांत सुस्थ होती। मयूरभंजर 22, जगत सिंहपुर पुरी 20 लेखाएं, बालेश्वर 16, जाजपुर 14, संबलपुर सुंदरगढ़ 8 लेखाएं, केन्द्रापड़ा और नयागढ़ 7 लेखाएं। सेहिपरि कलाहांडी जिल्लारु 5, गंजाम 3, देवगढ़ 2, बरगढ़, झारसुगुड़ा, कंधमाल, केन्दुझर, कोरापुट, नुआपड़ा, सुवर्णपुर जणे लेखाएं और राज्यपुर 65 जन आक्रांत सुस्थ होती। परवर्ती 735 किलोमीटर पादरे चली चली मोदी को भेटिले और यह दावी कले बीजेपी कर्मी। मोदी को भेटा चली चली गले कर्मी 20 दिन धरी चलिए आउ 735 किलोमीटर दूरता अतिक्रम करने मोदी को साक्षात कर निज अंचल समस्या बाबद जनइले। आज आम आपको इमिति जन व्यक्ति बाबद कहू जी कि निज अंचल समस्या नहीं मोदी पाखक जाते और मोदी आदर सहकारे स्वागत करी तांको भलमंद बुझीते। मध्यप्रदेश सागर जिला देवरी जेतपुर जणे बीजेपी कर्मी छोटेलाल हिरवार निज अंचल बेकारी समस्या बाबद मोदी को जणेबा से दिल्ली जीवाई निष्पत्ति नहीं आउ सेप्टेम्बर 22 पदयात्रा आरंभ करते। पखापाखि 20 दिन पर 12 अक्टोबर दिल्ली में पहुंची। सागर रु दिल्ली दूरता 735 किलोमीटर होता बेले बीजेपी कर्मी को दिल्ली आसवा कथा केन्द्रमंत्री प्रहलाद सिंह पटेल जाणी परे बीजेपी कर्मी को रही व्यवस्था करी। एहापरे गुरुवार छोटेलाल मोदी को भेटी। प्रधानमंत्री को भेटा पर छोटेलाल मोदी को निज अंचल समस्या बाबद अवगत कराइले। परवर्ती दिन दीपहर में गुड़माड़ जड़े गुरुतर अभियुक्त फेरार। बेगुनिया दिन दीपहर में गुड़ फुटी। पारिवारिक गंडगोल को नहीं गुड़कांड होता प्राथमिक तदंतर जमापड़ी। गुड़कांड में विभूति भूषण जेना नामक जड़े व्यक्ति गुरुतर आहत होती। तली पेटे गुड़ लगी प्रथम खोर्धा मेडिकल भर्ती कर अवस्था गुरुतर हेबारु भुवनेश्वर एम्स को स्थानांतर करा जाय छि। गुलीमाड़ करिथिबा व्यक्ति प्रसन्न नायक जणे पूर्वतन सामरिक कर्मचारी बोली जणा पड़िथिबा बेले से फेरार हो जाय छंति। खोर्धा एसपी राजकिशोर दोरा घटनार तदंत चलाय छंति। परवर्ती हेला राजकुंद्रा और शिल्पांक नाम थाना अभियोग कले सरलीन चोप्रा। जेबेठारु राजकुंद्रा नाम अश्लील भिडियो मामलें आसिलानी सेबेठारु सरलीन चोप्रा लगातार भाव राजकुंद्रा को आक्रमण करिवारे लागी छंती। एबे सरलीन चोप्रा राजकुंद्रा और तांको अभिनेत्री पत्नी शिल्पा सेठी नाम थाना अभियोग करने सोशियाल मीडिया सूचना देखते। सरलीन आहरी कहते कि राजकुंद्रा झील मान अश्लील भिडियो सुटिंग करी सेमानों को पेमेंट करना सेमानों को राज ठकी। से राजकुंद्रा को प्रश्न पचारिंटे आपड़ कहीं चरित्र सह खेल खेली से ठकुं। परवर्ती 5 जिले में प्रबल वर्षा संभावना और 14 जिले में कालबैशाखी और वज्रपात आशंका। आसंता 24 घंटा मध्य 5 जिले में प्रबल वर्षा संभावना रही बेले 9 जिले में कालबैशाखी संभावना रही। प्रबल वर्षा संभावना थिबा हेतु आंचलिक पानीपाग केन्द्र पक्षर येलो वार्निंग जारी होता जिलागुड़िक मालकानगिरी कोरापुट रायगढ़ गजपति और गंजाम रही। आगामी 24 घंटा मध्य नवरंगपुर कलाहांडी कंधमाल बौद्ध नयागढ़ खोर्धा पुरी कटक और जगत सिंहपुर समेत मालकानगिरी कोरापुट रायगढ़ गजपति और गंजाम जिलार गोटे दुईट स्थान में कालबैशाखी सहित वज्रपात आशंका रही। उक्त जिला गुड़ी को भी आंचलिक पानीपाग केन्द्र पक्षर येलो वार्निंग जारी करी उक्त जिलार बासिंदा को सतर्क रहा परामर्श दिया जाए छी। परवर्ती है मनी ऑर्डर पाइबा परे वीडियो कॉन्फ्रेंसिंग जोगे बापा शाहरुख खान और माँ गौरी सह कथावार्ता कले आर्यन। संप्रति मुंबईर आर्थर रोड जेल रे विचाराधीन कैदी भावे थिबा कैदी नंबर 956 गतकाली वीडियो कॉन्फ्रेंसिंग जरिए रे बापा मां को सह कथावार्ता करिछंती। COVID-19 प्रोटोकॉल हेतु कारागार रे थिबा प्रत्येक कैदी को तांको परिवार वर्गों को सह सप्ताह को 2 थर वीडियो कॉन्फ्रेंसिंग जरिए रे कथावार्ता करबा को अनुमति दिया जाउछे। प्राप्त सूचना अनुसार आर्यन खान को जेल कर्तृपक्ष जोगाई देथिबा मोबाइल फोन जोगे वीडियो कॉल करा जायथिला। अवस्थापित कारा कोठरी मध्यरे
ଘଟୁଥିବା ଘଟଣା ସଂକ୍ରାନ୍ତରେ ଆର୍ଯ୍ୟନ ଏବଂ ତାଙ୍କ ପିତାମାତା ଶାହରୁଖ ଖାନ ଓ ଗୌରୀ ଖାନ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ପରବର୍ତ୍ତୀଟି ହେଲା ଚାରି ଦ୍ୱାରରେ ଦର୍ଶନ ଅନୁମତି କେବେ। ମହାପ୍ରସାଦ ପାଇଁ କଲବଲ ହେଉଛନ୍ତି ଭକ୍ତ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ସୁବ୍ୟବସ୍ଥିତ ହୋଇପାରିଲାନି। ନିଜ ଅଞ୍ଚଳର ଆଦ୍ୟ ଦେବତା ହୋଇଥିଲେ ବି ସର୍ବସାଧାରଣ ଦର୍ଶନ ଭଳି ସ୍ଥାନୀୟ ଭକ୍ତ ବି କେବଳ ସିଂହଦ୍ୱାର ଦେଇ ଦର୍ଶନ କରୁଛନ୍ତି। ଅନ୍ୟ ତିନି ଦ୍ୱାରରେ ଏମାନଙ୍କ ପାଇଁ ବାଡ଼ ପଡ଼ିଛି। କେବଳ ଦର୍ଶନ ବ୍ୟବସ୍ଥା ନୁହେଁ, ମହାପ୍ରସାଦ ବ୍ୟବସ୍ଥା ବି ସୁବ୍ୟବସ୍ଥିତ ହୋଇପାରିନି, ଯାହାର ସିଧାସଳଖ ଯନ୍ତ୍ରଣା ଭୋଗୁଛନ୍ତି ସ୍ଥାନୀୟ ଭକ୍ତ। ଘର ପାଖରେ ଶ୍ରୀମନ୍ଦିର ଥିଲେ ବି ଦର୍ଶନ ଅବା ମହାପ୍ରସାଦ ପାଇବାକୁ ହେଲେ ସିଂହଦ୍ୱାର ଦେଇ ଭିଡ଼ ଭିତରେ ଯିବାକୁ ପଡୁଛି। ଯଦି କୌଣସି ଗରିବ, ବୃଦ୍ଧ ଅବା ଅସହାୟ ଭକ୍ତ ମହାପ୍ରସାଦ ପାଇବାକୁ ଇଚ୍ଛା ପ୍ରକାଶ କରୁଛି, ସେମାନଙ୍କୁ ମହାପ୍ରସାଦ କିଣିବା ସହ ବୋଝିଆଙ୍କୁ ବି ଟଙ୍କା ଗଣିବାକୁ ପଡୁଛି। ମନରେ ଅସନ୍ତୋଷ ଥିଲେ ବି ଭକ୍ତିଭାବ ଆଗରେ ସମସ୍ତେ ନୀରବ ରହୁଛନ୍ତି। ପରବର୍ତ୍ତୀଟି ହେଲା ନନ୍ଦନକାନନ ଟୟ ଟ୍ରେନ୍ରେ ଅଗ୍ନିକାଣ୍ଡ, ଅଳ୍ପକେ ବର୍ତ୍ତିଲେ 60 ଯାତ୍ରୀ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଟୟ ଟ୍ରେନ୍ ଗଡ଼ୁଥିବା ବେଳେ ଅଘଟଣ ଘଟିଛି। ଇଞ୍ଜିନ୍ରେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗି ଅଚଳ ହୋଇଗଲା ଟ୍ରେନ୍। ତେବେ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି 60 ଅଧିକ ଯାତ୍ରୀ। ଆଜି ଗତକାଲି ଦଶହରା ଉପଲକ୍ଷେ ପର୍ଯ୍ୟଟକଙ୍କ ଗହଳି ଥିଲା। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ କିଛି ଦିନ ତଳେ ଟୟ ଟ୍ରେନ୍ର ଶୁଭାରମ୍ଭ ହୋଇଥିଲା। ଆଉ ଏହାର ମଜା ନେବା ପାଇଁ ଟୟ ଟ୍ରେନ୍ରେ ବସିଥିଲେ ପର୍ଯ୍ୟଟକ। ମାତ୍ର ଟୟ ଟ୍ରେନ୍ ଗଡ଼ୁଥିବା ବେଳେ ହଠାତ୍ ସର୍ଟ ସର୍କିଟ୍ରୁ ଇଞ୍ଜିନ୍ରେ ନିଆଁ ଲାଗିଯାଇଥିଲା। ଧୂଆଁ ବାହାରିବା ଦେଖି ପର୍ଯ୍ୟଟକମାନେ ଭୟଭୀତ ହୋଇଯାଇଥିଲେ। ତେବେ ସୌଭାଗ୍ୟବଶତଃ ଟ୍ରେନ୍ ଚାଳକ ବ୍ରେକ୍ ମାରିବା ପରେ ଯାତ୍ରୀମାନେ ତୁରନ୍ତ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ। ଦୀର୍ଘ ବର୍ଷର ବ୍ୟବଧାନ ପରେ ଆରମ୍ଭ ହୋଇଥିଲା ଟୟ ଟ୍ରେନ୍ ସେବା। ତେବେ ଯେପର୍ଯ୍ୟନ୍ତ ମରାମତି ନ ହୋଇଛି ସେ ପର୍ଯ୍ୟନ୍ତ ଟୟ ଟ୍ରେନ୍ ଗଡ଼ିବ ନାହିଁ ବୋଲି ନନ୍ଦନକାନନ ଉପନିର୍ଦ୍ଦେଶକ କହିଛନ୍ତି। ପରବର୍ତ୍ତୀଟି ହେଲା 22ରେ ମୟୂରଭଞ୍ଜ ଯିବେ ନବୀନ, ବିଜେଡି ପଠାଇବ 100 ନେତା। ପଞ୍ଚାୟତ ଓ ପୌର ନିର୍ବାଚନକୁ ଦୃଷ୍ଟି ରଖି ବିଜେଡି ତୃଣମୂଳ ସ୍ତରର ନିଜର ସଂଗଠନକୁ ଅଧିକ କ୍ରିୟାଶୀଳ କରିବାକୁ ଲକ୍ଷ୍ୟ ରଖିଥିବା ବେଳେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଶହରା ପୂଜା ପରେ ଦ୍ୱିତୀୟ ପର୍ଯ୍ୟାୟ ଜିଲ୍ଲା ଗସ୍ତ ଆରମ୍ଭ କରିବେ। ଆସନ୍ତା ଅକ୍ଟୋବର 22 ତାରିଖରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ବାରିପଦା ଗସ୍ତରେ ଯାଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ ସହ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ ବୋଲି ସୂଚନା ମିଳିଛି। ବିଜେଡି ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ଆସନ୍ତା 22 ତାରିଖରେ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସରକାରୀ ହୋଇଥିବା ବେଳେ ବିଜେଡି ପକ୍ଷରୁ ଏଥିରୁ ରାଜନୈତିକ ଫାଇଦା ଉଠାଇବା ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ବାରିପଦା ଗସ୍ତ ବେଳେ ପ୍ରାୟ 1500 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ପ୍ରସ୍ତୁତ ହୋଇଛି। ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରି ସିଧାସଳଖ ବିଜେଡି ସପକ୍ଷରେ ଜନମତ ସୃଷ୍ଟି ପାଇଁ ଦଳ ରଣନୀତି କରିଛି। ପରବର୍ତ୍ତୀଟି ହେଲା ମନୀଷ ମୃତ୍ୟୁ ମାମଲା, ଶେଷ ହୋଇ ଆସୁଛି ତଦନ୍ତ, ଖୁବ୍ ଶୀଘ୍ର ରହସ୍ୟ ଉପରୁ ଉଠିପାରେ ପରଦା। ମନୀଷ ମୃତ୍ୟୁ ମାମଲାରେ ଅନ୍ତିମ ଅଙ୍କର ଏକଦମ ନିକଟତର ହୋଇସାରିଛି ପୁଲିସ, ଅର୍ଥାତ୍ ଖୁବ୍ ଶୀଘ୍ର ଏହି ରହସ୍ୟକୁ ଭେଦ କରିବ କମିଶନରେଟ୍ ପୁଲିସର ସ୍ପେଶାଲ ସ୍କ୍ୱାଡ୍। ଏହି ସିସିଟିଭି ଫୁଟେଜ୍ରେ ଦେଖାଯାଉଥିବା ଲୋକମାନେ ମନୀଷଙ୍କ ସାଙ୍ଗ ବୋଲି ପୁଲିସ ସୂତ୍ରରୁ ଜଣାପଡ଼ିଛି। ଏପରିକି ଭିଡ଼ିଓରେ ସେମାନେ ଥିବା ପୁଲିସ ଆଗରେ ସ୍ୱୀକାର କରିସାରିଛନ୍ତି, ଅର୍ଥାତ୍ ଘଟଣା ଦିନ ରାତିରେ କିଛି ଏମିତି ଘଟିଥିଲା ଯାହାକୁ ନେଇ ମନୀଷଙ୍କ ସାଙ୍ଗମାନେ ବିଚଳିତ ହୋଇପଡ଼ିଥିଲେ ଏବଂ ବିଳମ୍ବିତ ରାତିରେ ପାତ୍ରପଡ଼ା ପୋଖରୀ ନିକଟରେ ବାରମ୍ବାର ଚକର କାଟୁଥିଲେ, ଯେଉଁଥିରୁ ମନୀଷଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ ବଢ଼ିବାରେ ଲାଗିଛି। ଏପଟେ ବରିଷ୍ଠ ଆଇନଜୀବୀଙ୍କ ମତରେ ମୃତଦେହ ମିଳିଥିବା ସ୍ଥାନରେ ଏମାନେ ଚଳପ୍ରଚଳ କରୁଥିବାରୁ ଏବଂ ଏହା ମୃତ୍ୟୁ ମାମଲାର ଶେଷ ଦୃଶ୍ୟ ହୋଇଥିବାରୁ ମନୀଷଙ୍କ ସାଙ୍ଗମାନଙ୍କ ଉପରକୁ ସିଧା ସିଧା ସନ୍ଦେହ ଯାଉଛି, ତେଣୁ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରି ପୁଲିସ ନିର୍ଯାସରେ ପହଞ୍ଚି ପାରିବ ବୋଲି ମତ ଦେଇଛନ୍ତି ବରିଷ୍ଠ ଆଇନଜୀବୀ ବନ ମହାନ୍ତି। ପୁଲିସ ହେପାଜତରେ ଥିବା ମନୀଷଙ୍କ ସାଙ୍ଗମାନଙ୍କୁ ଗୁଡ଼ାଉ ତୁଡ଼ାଉ ଜେରା କରାଯାଉଛି। ମନୀଷ ଓ ସାଙ୍ଗମାନଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିବା କଥା ସେମାନେ ସ୍ୱୀକାର କରିଛନ୍ତି, କିନ୍ତୁ କାହିଁକି ପାଟିତୁଣ୍ଡ ହୋଇଥିଲା ତାହା ଏ ଯାଏଁ ଜଣାପଡ଼ିନାହିଁ। ହୋଟେଲରେ ବିଲ୍କୁ ନେଇ ଗଣ୍ଡଗୋଳ ହୋଇଥିବା ସନ୍ଦେହରେ ପୁଲିସ ପଚରାଉଚରା ଚଳାଇଛି। ସମସ୍ତଙ୍କୁ ଏକାଠି ବସାଇ ପ୍ରଶ୍ନ କଲାବେଳେ ସେମାନଙ୍କ କଥାରେ ତାଳମେଳ ରହୁନଥିବା ଜଣାପଡ଼ିଛି। ଘଟଣାସ୍ଥଳ ଆଖପାଖର ସିସିଟିଭି ଫୁଟେଜ୍ ଏବଂ ମନୀଷଙ୍କ ସାଙ୍ଗମାନଙ୍କୁ ଜେରା ଆଧାରରେ ପୁଲିସ ଏହା ପୂରା ମାମଲାର ନିର୍ଯାସରେ ପହଞ୍ଚିଯିବ ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀଟି ହେଲା ଆଫଗାନିସ୍ତାନର ଏକ ମସଜିଦ୍ରେ ବିସ୍ଫୋରଣ, 32 ମୃତ, 40 ଅଧିକ ଆହତ। ଆଫଗାନିସ୍ତାନ ଉପରେ ତାଲିବାନ କବ୍ଜା କରିବା ପରେ ବି ସେଠାରେ ହିଂସା କମୁନି, ଏବେ ବି ବିସ୍ଫୋରଣ ଜାରି ରହିଛି। ଗତକାଲି ଆଫଗାନିସ୍ତାନର କାନ୍ଧାହାରରେ ଥିବା ଏକ ମସଜିଦ୍ରେ ଭୟଙ୍କର ବିସ୍ଫୋରଣ ହୋଇଛି, ଯେଉଁଥିରେ 32
37 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 40 ରୁ ଅଧିକ ଲୋକ ଆହତ ହୋଇଥିବା ସୂଚନା ମିଳିଛି। ଆଫଗାନିସ୍ତାନରେ ଏକ ମସଜିଦରେ ନମାଜ ପାଇଁ ଅନେକ ଲୋକ ଏକତ୍ରିତ ହୋଇଥିଲେ, ହେଲେ ସେଠାରେ ହଠାତ୍ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣରେ ଅନେକ ଲୋକ ପ୍ରାଣ ହରାଇଛନ୍ତି। ଏହି ବିସ୍ଫୋରଣ କିଏ କେମିତି କଲା ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ତାଲିବାନ ଆଫଗାନିସ୍ତାନ ଦଖଲ ପରେ ଅନେକ ବିସ୍ଫୋରଣ ଘଟିଥିଲା ଆଉ ଲୋକ ଦେଶ ଛାଡ଼ି ଯିବାର ବିକଳ ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଏହାରି ମଧ୍ୟରେ ତାଲିବାନ ସରକାର ଗଠନ ହୋଇଥିଲା, ହେଲେ ଏହାପରେ ବି ବିସ୍ଫୋରଣ ଘଟଣା ଜାରି ରହିଛି। ପରବର୍ତ୍ତୀଟି ହେଲା, ପ୍ରଦୂଷଣ ନ ରୋକିଲେ ହେବ ଭୟଙ୍କର ପରିସ୍ଥିତି, ସମୁଦ୍ରରେ ବୁଡ଼ି ଯାଇପାରେ ଏହି ସବୁ ସହର। 2050 ସୁଦ୍ଧା ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ସମୁଦ୍ରରେ ବୁଡ଼ି ଯାଇପାରେ। ବିଶ୍ୱ ପାଣିପାଗ ପରିବର୍ତ୍ତନ ଉପରେ ପ୍ରକାଶ ପାଇଥିବା ଏକ ଅନ୍ତର୍ଜାତୀୟ ରିପୋର୍ଟରୁ ଏଭଳି କିଛି ଆଶଙ୍କା ପ୍ରକାଶ ପାଇଛି। ଭାରତ ସମେତ 7 ଦେଶର ଉପକୂଳବର୍ତ୍ତୀ ସହର ସବୁ ସମୁଦ୍ରରେ ଲୀନ ହୋଇଯିବା ନେଇ ପୂର୍ବାନୁମାନ କରାଯାଇଛି ଆଉ ଏଥିରେ ଓଡ଼ିଶାର ପୁରୀ ପାରାଦୀପ ଭଳି ସହର ଥିବା ନେଇ ବି ରିପୋର୍ଟ ପ୍ରକାଶ ପାଇଛି। ଗତ କିଛି ବର୍ଷ ଭିତରେ ଅସ୍ତରଙ୍ଗରେ ସମୁଦ୍ର ଅଶାନ୍ତ ହେବାର ଅନେକ ଚିତ୍ର ଆସିଛି। ଏହାସହ ସମୁଦ୍ର କୂଳବର୍ତ୍ତୀ କିଛି ଗାଁ ପାଣିରେ ବୁଡ଼ିଯିବାର ନଜିର ବି ରହିଛି, ହେଲେ ଭୟର ଏହି ଚିତ୍ର ଏତିକିରେ ସରିଯାଉନି। ଆଗକୁ ସମୁଦ୍ର ଆହୁରି ଫୁଲିବା ସହ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ ପ୍ରତି ବଡ଼ ଧରଣର ବିପଦ ଥିବା ଜଣାପଡ଼ିଛି। ଏମିତିକି ସମୁଦ୍ର ମାଡ଼ି ଆସିବା ଯୋଗୁଁ ଓଡ଼ିଶାର 500,000 ଅଧିକ ଲୋକ ପ୍ରଭାବିତ ହେବେ ବୋଲି ଆକଳନ କରିଛି ସେଣ୍ଟ୍ରାଲ୍ କ୍ଲାଇମେଟ୍ ନାମକ ଅନ୍ତର୍ଜାତୀୟ ସଂସ୍ଥା। ପରବର୍ତ୍ତୀଟି ହେଲା, ବାଣ ବ୍ୟାନ୍ କରିଥିବା 4 ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ବାଣ ବ୍ୟାନ୍ କରିଥିବା 4 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନ୍ ଚିଠି ଲେଖିଛନ୍ତି। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ହରିୟାଣା, ରାଜସ୍ଥାନ, ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଷ୍ଟାଲିନ୍ ଚିଠି ଲେଖିଛନ୍ତି। ବାଣ ବ୍ୟାନ୍ ଦ୍ୱାରା 800,000 ବାଣ କାରିଗରଙ୍କ ଜୀବିକା ବିପନ୍ନ ହୋଇଛି ବୋଲି ସେ ଚିଠିରେ ଉଲ୍ଲେଖ କରିଛନ୍ତି। ଷ୍ଟାଲିନ୍ ଲେଖିଛନ୍ତି ଯେ କୋଭିଡ୍ ମହାମାରୀ ଯୋଗୁଁ ଦେଶର କ୍ଷୁଦ୍ର ଶିଳ୍ପ ଗୁରୁତର ଭାବେ ପ୍ରଭାବିତ ହୋଇଛି। ତାମିଲନାଡୁର ଶିବକାଶୀର ବାଣ ଶିଳ୍ପ ରାଜ୍ୟ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଶିଳ୍ପ ହୋଇଥିବାରୁ ଏହା ଉପରେ କଟକଣା ଲଗାଯାଇଥିବାରୁ ବାଣ କାରିଗରଙ୍କ ଉପରେ ଏକ ବଡ଼ ପ୍ରଭାବ ପଡ଼ିଛି। ବାଣ ବିକ୍ରି ଉପରେ ଲଗାଯାଇଥିବା କଟକଣା ଯୋଗୁଁ ରାଜ୍ୟର ପ୍ରାୟ 800,000 ବାଣ କାରିଗରଙ୍କ ଜୀବିକା ଉପରେ ପ୍ରଭାବିତ ପଡ଼ିଛି। ପ୍ରଦୂଷଣକୁ ରୋକିବା ପାଇଁ ଆପଣ ବାଣ ଫୁଟାଇବା ଉପରେ ଯଦିଓ କଟକଣା ଜାରି କରିଛନ୍ତି, ତଥାପି ମୁଁ ଆପଣଙ୍କୁ ଆଶ୍ୱସ୍ତ କରିବାକୁ ଚାହେଁ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ପ୍ରଦୂଷଣ ମାତ୍ରା ବଢ଼ାଉଥିବା ବାଣ ଉପରେ ଏବେ ବ୍ୟାନ୍ ଲଗାଯାଇଛି। ଖୁବ୍ କମ୍ ଧୂଆଁ ବାହାରୁଥିବା ବାଣ ବର୍ତ୍ତମାନ ରାଜ୍ୟରେ ପ୍ରସ୍ତୁତ କରାଯାଉଛି, ତେଣୁ ବାଣ ବିକ୍ରି ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇବା ଯୁକ୍ତିଯୁକ୍ତ ନୁହେଁ। ପରବର୍ତ୍ତୀଟି ହେଲା, ଗୌତମ ଦାସ ଓଡ଼ିଶା ଜେଇ ଆଡଭାନ୍ସ ଟପର। ବାଲେଶ୍ୱର ଛାତ୍ର ଗୌତମ ଦାସ ଚଳିତ ବର୍ଷ ଓଡ଼ିଶା ଜେଇ ଆଡଭାନ୍ସ ଟପର ହୋଇଛନ୍ତି। ଶୁକ୍ରବାର ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ରେଜଲ୍ଟ ଘୋଷଣା ହୋଇଛି। ଗୌତମ ସର୍ବଭାରତୀୟ ସ୍ତରରେ 115ତମ ର୍ୟାଙ୍କ ରଖିଥିବା ବେଳେ ଓଡ଼ିଶା ଟପର ହୋଇଛନ୍ତି। ଏନ୍ଟିଏ ଦ୍ୱାରା ଜାରି ସୂଚନା ଅନୁସାରେ ଜେଇ ମେନ୍ 2021 ପ୍ରଥମ ପେପର ପରୀକ୍ଷାରେ ଗୌତମ 99.99 ଏନ୍ଟିଏ ସ୍କୋର ରଖିଛନ୍ତି।